घर को गला घर जाए डायरेक्ट इटिक आसला ना घर को आम घर को आसला केमती माड़ बाजला पु अंशु तुम पड़गला स्टेज तेल कहीं जा घास तले खसी गला ना पड़ी गला दौड़ा कि दौड़ा ସେ ଭାଇ ଆସିଥିଲେ କି ତମେ ସନ୍ଧ୍ୟାରେ କଣ କଣ ଖେଳିଲ ଆମର ଦୁଇଟା ଭେଣ୍ଡ ତମ ସନ୍ଧ୍ୟାରେ କଣ କଣ ଖେଳ ନାଇ ବର୍ଷା ଦିଦି ବର୍ଷା ଦିଦି ମେଘା ଦିଦି ହଁ ଗଜପତି ରହୁଥିଲେ ହଁ ସେମିତି କରନ୍ତି ବା ହାତଟା ଫାଟିଯିବ ବୁଝିଲୁ ରଖ ସେ ଚୁପଚାପ ସେ ଯୋଉ ଦଉନଥିଲି ଷ୍ଟେଜରେ କଣ ବଲ୍ଟା ପଡିଯାଇଥିଲା ସେ ଉଠିବାକୁ ଯାଇଥିଲା ପଡିଗଲା ଡୁଗୁଛୁ ସରି କୋ ଡୁଗୁ ତମ ଯୋଗୁଁ ହେଲା ନା ତମେ ଯୋଗୁଁ ହେଇଥିଲା ନା ସରି କୁହ ତମ ଯୋଗୁଁ ଯଦି ହେଇଛି ଆଉ ତମେ ବାବା ତମେ ବଡ଼ ନା ତମେ କାହିଁକି ୟାକୁ ପଠେଇଲ ଆଉ ନା ନିଜେ କାହିଁ ଯିବ ସିଏ ତମ କଥା ଶୁଣିବନି କି ସିଏ କହଲା ତମେ ମାସୁକା ନା କହ ନାଇଁ ନାଇଁ ଆଉ ଜଣେ କିଏ ସେ ଯୋଉ ବଡ ମୋଟା ହେଇକି ଯୋଉ ଇଏ ନାଇଁ ନାଇଁ ସିସ୍ମାନ
ଜିଆନ ତମେ ର ର ଫାଟେ ସେଟା ଜିଆନ ସବୁଠୁ ଦୁଷ୍ଟ ହଉ ତମେ ବର୍ତ୍ତମାନ ଯାଅ ବାହାରେ ଖେଳିବ ଆଉ ଯାଅ ହଁ ଯାଅ ଯାଅ ଖେଳିବ ଯାଅ ସେ କିଛି ହବନି କିଛି ହବନି ମୁଁ ମେଡିସିନ ଲଗେଇଦେଲି ତମେ ଦୌଡ଼ା ଦୌଡ଼ି କର କିଛି ହବନି ଡୁଗୁର ଚ୍ୟାନେଲକୁ ତମେ ଲାଇକ୍ କରିଦେବ ହେଲା କାହିଁକି ତମେ ବେଶୀ ପାଠ ପଢ କି ଦିଅନ୍ତିନି ଅଂଶୁ ତମେ ଦେଖୁଛ ତାହେଲେ ଡୁଗୁର ଚ୍ୟାନେଲକୁ ଲାଇକ୍ କରିଦେବ ସବସ୍କ୍ରାଇବ୍ କରିଦେବ ହେଲା ସେୟାର ବି କରିଦେବ ହେଲା ସେଟା କିଛି କରିବନି ହେଲା ନାଇଁ ନାଇଁ ସେମିତି କିଛି କରିନି कितना क्लास का है यूकेजी नहीं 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 वो शिशु का क्या कौन कौन सा क्लास है क्लास नवी क्लास है अच्छी डांस टू नवी तारो नव क्लास स्कूल है हां हां फिफ्थ क्लास देखो आओ आओ से बाहर जब खेले एफ बाय 10 मारो आ आ डोरेमोन मूवी रे बड़े डोरेमोन डोरेमोन पागल हो जाती अरे डोरेमोन मूवी रे गोटे नविता गोटे गच्छ पाई नथिला सेटा गोटे जिंदा गच्छ तार आखी थिला हां से तार गोटे से सूज भी पिट दिला सूज हां अरे शूज हां ऑरेंज कलर रा तो से रोबिता तो कोया कोया ब्लेड को उचो हां सेटा ना कोया कोया तो गोटे तार मूवी ला बड़ा पते एक पट्टू